ତ ପ୍ରଥମେ ଲକଡାଉନ୍ ହେଲା ମାର୍ଚ୍ଚ 26ରୁ ନେଇକି ଏପ୍ରିଲ 14 ଯାଏଁ। ତ ତାପରେ ଲକଡାଉନ୍ ବଢ଼େଇଥିଲା ଓଡ଼ିଶା, ପ୍ରଥମ ରାଜ୍ୟ ଯିଏକି ଏପ୍ରିଲ 30 ଯାଏଁ। କିନ୍ତୁ ତାପରେ ନରେନ୍ଦ୍ର ମୋଦିଙ୍କ ଘୋଷଣା ଅନୁସାରେ ଲକଡାଉନ୍ ବଢ଼ିଥିଲା ମେ 3 ପର୍ଯ୍ୟନ୍ତ। ତ ଏବେ କଥା ଉଠିଛି ଯେ ଲକଡାଉନ୍ ହେବ ମେ 16 ପର୍ଯ୍ୟନ୍ତ। ତ କେଉଁ କେଉଁ ରାଜ୍ୟ ପୁଣି ଥରେ ମେ 16 ପର୍ଯ୍ୟନ୍ତ ଲକଡାଉନ୍ ବଢ଼ିବାକୁ ଯାଉଛନ୍ତି, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ତେଲେଙ୍ଗାନା ପ୍ରଥମ ରାଜ୍ୟ ଯିଏକି ତା'ର ମେ 7 ପର୍ଯ୍ୟନ୍ତ ଲକଡାଉନ୍କୁ ବଳବତ୍ତର ରଖିଛି। ତ ଓଡ଼ିଶା ଅଛି କି ନାହିଁ ତା ଭିତରେ ମେ 16 ପର୍ଯ୍ୟନ୍ତ, ଏ ଭିଡ଼ିଓ ସବୁକିଛି ଡିଟେଲ୍ ମିଳିବ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ ଖବର ହେଉଛି, ଜାତୀୟ ରାଜଧାନୀରେ ମେ 16 ଯାଏଁ ଲକଡାଉନ୍ ଜାରି ରହୁ ବୋଲି ଦିଲ୍ଲୀ ସରକାର କହିବାର ଦିନକ ପରେ ଆଉ 5ଟି ରାଜ୍ୟ ଲକଡାଉନ୍ ବଢ଼ିବାକୁ ଆଗ୍ରହ ଦେଖାଇଛନ୍ତି। ତ ଦିଲ୍ଲୀ କେଜରିୱାଲ ସରକାର ସେ କହିଛନ୍ତି ଯେ ମେ 16 ଯାଏଁ ଲକଡାଉନ୍କୁ ଦିଲ୍ଲୀରେ ବଢ଼ାଯାଉ। ତ ତାପରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ପଞ୍ଜାବ ଓ ଓଡ଼ିଶା ସେମାନଙ୍କ ହଟସ୍ପଟ୍ ଅଞ୍ଚଳରେ ମେ 3 ପରେ ମଧ୍ୟ ଲକଡାଉନ୍ ବଳବତ୍ତର ରଖିବାକୁ ଚାହୁଁଛନ୍ତି। ତ ଆଉ ତ ରାଜ୍ୟ ନାଁ କହିଦେଉଛି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ପଞ୍ଜାବ ଆଉ ଆମ ଓଡ଼ିଶା। ଯେଉଁ ଯେଉଁ ଜାଗାରେ ହଟସ୍ପଟ୍, ଯେଉଁ ଯେଉଁ ଜାଗାରେ ବେଶୀ କରୋନା ଭାଇରସ୍ ଅଛନ୍ତି, କରୋନା ଭାଇରସ୍ ଆକ୍ରାନ୍ତ ବେଶୀ ଅଛନ୍ତି, ତ ସେଇ ଜାଗାରେ ଲକଡାଉନ୍ ମେ 16 ପର୍ଯ୍ୟନ୍ତ ବଳବତ୍ତର ରହୁ ବୋଲି ସେମାନେ କେନ୍ଦ୍ରକୁ ଜଣାଇଛନ୍ତି। ତ ଗୁଜରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ହରିୟାଣା, ହିମାଚଳ ପ୍ରଦେଶ, କର୍ଣ୍ଣାଟକ ଆଦି 6 ରାଜ୍ୟରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁସରଣ କରିବେ ବୋଲି କହିଛନ୍ତି। ତ ଓଡ଼ିଶା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଆଉ ପଞ୍ଜାବ ସେମାନେ କହିଛନ୍ତି ମେ 16 ପର୍ଯ୍ୟନ୍ତ ଲକଡାଉନ୍ ରହୁ। ଆଉ ଗୁଜରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ହରିୟାଣା, ହିମାଚଳ ପ୍ରଦେଶ ଆଉ କର୍ଣ୍ଣାଟକ କହିଛନ୍ତି ଯେ ଯେତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ବଢ଼ିବେ ସେତେ ପର୍ଯ୍ୟନ୍ତ ଆମେ ଲକଡାଉନ୍ ବଳବତ୍ତର ରଖିବୁ। ତ ସୋମବାର ଦିନ ପ୍ରଧାନମନ୍ତ୍ରୀଙ୍କ ମୋଦି ସହ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ଭିଡ଼ିଓ କନଫରେନ୍ସ ଶେଷ ହେବା ପରେ ପଦକ୍ଷେପ ନେବା କଥା ଆସାମ ଓ କେରଳ, ବିହାର ମଧ୍ୟ କହିଛନ୍ତି। ତ ସୋମବାର ଦିନ ତାଙ୍କର ସେଠି ଭିଡ଼ିଓ କନଫରେନ୍ସ ହେବ କେଉଁ କେଉଁ ରାଜ୍ୟ ପାଇଁ, କେରଳ, ବିହାର ଆଉ ଆସାମ। ତ ସେମାନେ ତାପରେ ନିଷ୍ପତ୍ତି ନେବେ। ତ ତେଲେଙ୍ଗାନା ହେଉଛି ପ୍ରଥମ ରାଜ୍ୟ ଯିଏକି ମେ 7 ପର୍ଯ୍ୟନ୍ତ ଲକଡାଉନ୍କୁ ବଢ଼େଇ ରଖିଛି। ତ ଦିଲ୍ଲୀ ସରକାରଙ୍କ କୋଭିଡ଼ 19 ସଂଗ୍ରାମ କମିଟିର ଅଧ୍ୟକ୍ଷ ଡାକ୍ତର ଏସ୍ କେ ସରିନ ଶନିବାର କହିଛନ୍ତି ଯେ ଭାରତରେ ତଥାପି ମହାମାରୀ ରେଖା ଆହରଣମୁଖୀ ରହିଛି, ଯେ ଟିକିଏ କଣ୍ଟ୍ରୋଲରେ ଅଛି। କଟକଣା କୋହଳ ହେବା ମାତ୍ରେ ମହାମାରୀ ସଂଖ୍ୟା ଆହୁରି ବଢ଼ିଯିବ। ଯେମିତି ଆପଣ ଜାଣିଥିବେ, ଭୋକରେ ମରନ୍ତି ପଛେ ଏଠି କରୋନା ରୋଗରେ ନ ମରିବାକୁ ସରକାର ଚାହୁଁଛନ୍ତି, ଯେ ବରଂ ସବୁ ପଇସା ସରିଯାଉ କିନ୍ତୁ ଆମେ କରୋନା ରୋଗରେ ନ ମରିବାକୁ ଚାହୁଁଛନ୍ତି। ଯଦି ହଠାତ୍ କୋହଳ ହୋଇଯାଏ ତାହେଲେ କରୋନା ଯେଉଁ ଡେଲି ବଢ଼ୁଛି, ଆପଣ ବିଲିଭ୍ କରନ୍ତୁ, ଡେଲି 1400 1500 ଡେଲି କେସ୍ ବଢ଼ୁଛି। ଆପଣ ଯାଇକି କୋଭିଡ଼ 19 ଇଣ୍ଡିଆ ୱେବସାଇଟ୍ରେ ଦେଖିପାରନ୍ତି, ଡେଲି ବଢ଼ୁଛନ୍ତି। ହାଲାକି ଓଡ଼ିଶାରେ କମ୍ ବଢ଼ୁଛନ୍ତି, କିନ୍ତୁ ଅଲଗା ରାଜ୍ୟ ଇତ୍ୟାଦିରେ ବହୁତ ବଢ଼ୁଛନ୍ତି। ତ ସେଇଭଳିଆ ଲକଡାଉନ୍କୁ ଓଡ଼ିଶା ମଧ୍ୟ ପ୍ରସ୍ତାବ କରିଛି ମେ 16 ପର୍ଯ୍ୟନ୍ତ ଲକଡାଉନ୍କୁ ବଳବତ୍ତର ରଖିବା ପାଇଁ। ତ ଦେଖାଯାଉ କ'ଣ ନିଷ୍ପତ୍ତି ନିଆହେଉଛି ମେ 3 ପରେ ନରେନ୍ଦ୍ର ମୋଦି ଆଉ ଆମର ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ। ତ ତଳେ ନିହାତି ଲକଡାଉନ୍କୁ ନେଇକି କମେଣ୍ଟ କରିବେ। ତ ଭିଡ଼ିଓ ଯଦି ଲାଗିଛି ନିହାତି ଲାଇକ୍ କରିବା, ସମସ୍ତଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ, ଲକଡାଉନ୍ ଏତେ ଶୀଘ୍ର ଖୋଲିବାର ନାହିଁ। ତ ରହୁଛି, ଜୟ ଜଗନ୍ନାଥ।